ମଣିଷର ଶତ୍ରୁତା ଆରମ୍ଭ ହୁଏ କୋଉଠୁ? ଆପଣଙ୍କର ନିଜ ଲୋକ ପାଖରୁ ହିଁ ଶତ୍ରୁତା ଆରମ୍ଭ ହୋଇଥାଏ। ତା ପୁଣି ଅତି ମୂଲ୍ୟବାନ ଜିନିଷ ପଇସାଟା। ଏଇ ପଇସା ନେଉଛି, ଘଣ୍ଟେ 2 ଘଣ୍ଟା ଭିତରେ ଆଣି ଦେଇଦେବି, ନହେଲେ ନାହିଁ 2 4 ଦିନ ଭିତରେ ଆଣି ଦେଇଦେବି। ତା କିଛି ଦିନ ପରେ ଘଣ୍ଟେ 2 ଘଣ୍ଟା ନୁହଁ, ମାସ ଆଉ ବର୍ଷରେ ପରିଣତ ହୋଇଯାଏ। ଆପଣ ଯଦି ପଇସା ମାଗିଲେ ତାହେଲେ ଶତ୍ରୁତା ଆରମ୍ଭ ହୋଇଗଲା। ଯଦି ଫୋନ୍ କରିବେ, ଆପଣଙ୍କ ଫୋନ୍କୁ ଇଗ୍ନୋର କରାଯିବ। ଯଦି ସାମ୍ନାସାମ୍ନି କେଉଁଠି ହାବୁଡ଼ରେ ପଡ଼ିଗଲା, ତାହେଲେ ସେ ସାଇଡ଼୍ କାଟି ପଳେଇବ। ଆପଣ ପଇସା ଦେଇଥିବେ, କିନ୍ତୁ ବାହାରକୁ ଶୋ ହେଉଥିବ ଆପଣ ଯେମିତି ତାଙ୍କୁ ପଇସା ମାଗୁଛନ୍ତି ଦୟାରେ। ବେଳେବେଳେ ଆପଣଙ୍କୁ ଲାଗିବ ଆପଣ ପଇସା ଦେଇକି ବହୁତ ବଡ଼ ଭୁଲ କରିଦେଇଛନ୍ତି। ତାପରେ ଦୁନିଆ ଆଗରେ ବାହାରେ ଡିକ୍ଲେୟାର ହେବ ଯେ ଅମକ କରୁଥିଲା, କିଏ ଧମକ କରୁଥିଲା, ଆପଣଙ୍କ ବିରୁଦ୍ଧରେ ହିଁ ଗାଇବାକୁ ଲାଗିବେ। ଦୟାକରି ଏହିପରି ଲୋକମାନଙ୍କ ପାଖରୁ ଦୂରେଇକି ରୁହନ୍ତୁ। ଜୟ ଜଗନ୍ନାଥ।